ପୁରୀ ଏସ୍ସିଏସ୍ କଲେଜରେ 2022 ମସିହାରେ ପିଜି ପରୀକ୍ଷା ଦେଉଥାନ୍ତି କୋଲାସର ସୁମିତ୍ରା ମିଶ୍ର। ସବୁଦିନ ଘରୁ କଲେଜ ଓ କଲେଜରୁ ଘରକୁ ବସ୍ରେ ଯିବା ଆସିବା କରନ୍ତି। ପରୀକ୍ଷା ଦିନ 2ଟାରୁ ଆରମ୍ଭ ହୁଏ ଓ ଦିନ 4ଟାରେ ଶେଷ ହୁଏ। ପରୀକ୍ଷାର ମଝି ଦିନରେ ସୁମିତ୍ରାକୁ ଏକ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ପରୀକ୍ଷା ସାରି ଫେରି ଦେଖନ୍ତି ତ 4:30ରେ ଲାଗୁଥିବା ଗାଁର ଶେଷ ବସ୍ଟି ଛାଡ଼ି ଦେଇଛି। ଶୀତ ଦିନ ଥିବାରୁ ଟିକେ ଜଲ୍ଦି ସନ୍ଧ୍ୟା ହୋଇଯାଉଛି। ଝିଅଟି ମନେ ମନେ ଭୟଭୀତ ହୋଇଯାଉଥିଲେ। ଏକୁଟିଆ ଝିଅଟା, ଏବେ କେମିତି ଘରକୁ ଯିବି? ଚାହୁଁ ଚାହୁଁ ରାତି ପାହିଯିବ। ଏକାକୀ ଝିଅକୁ ଦେଖିଲେ ଅନେକଙ୍କ ଭାବନା ପରିବର୍ତ୍ତନ ହୋଇଯିବ। ଏବେ କରିବି କ'ଣ? କାହାକୁ ସାହାଯ୍ୟ ମାଗିବି? କାହା ପାଖକୁ ଯିବୁ? ଉପାୟ ଶୂନ୍ୟ ହୋଇ ଘରକୁ ଫୋନ୍ କରି ସବୁ କଥା ଜଣାଇଲେ। ହେଲେ ଘର ଲୋକ ବା କ'ଣ କରିପାରିବେ? ଏତେ ବାଟରୁ କିଏ ଆସିବ ସାହାଯ୍ୟ କରିବା ପାଇଁ? ମନରେ ଭାବି ଛାତି ଭିତରଟା କୋହ ଫୁଟିଗଲାଣି। ୟା ଭିତରେ ଅନେକ ଲୋକ ତାଙ୍କୁ ପଚାରି ସାରିଲେଣି, କୁଆଡ଼େ ଯିବେ, ଆସନ୍ତୁ ଛାଡ଼ିଦେବି। ଝିଅଟି ସେମାନଙ୍କ ଭାବନାରୁ ଲକ୍ଷ୍ୟ କରିପାରୁଥିଲେ ଯେ ସେମାନଙ୍କ ଚାହାଣୀ କିଛି ଅଲଗା ଥିଲା। ଏଣୁ ଝିଅଟି ବସଷ୍ଟାଣ୍ଡ ଛାଡ଼ି ପୁରୀ ବଡ଼ ଦାଣ୍ଡକୁ ଚାଲି ଆସିଲେ। ଭାବିଲେ ଚେଷ୍ଟା କରିବେ, କେଉଁ ଲୋକଙ୍କୁ କହିବେ ଅଟୋରେ ଟିକେ ଛାଡ଼ି ଆସିବା ପାଇଁ। ମନେ ମନେ ଭାବୁଥାନ୍ତି, ଅଜଣା ଅଚିହ୍ନା ଲୋକ ଉପରେ କି ଭରସା କରିବି? ସବୁଆଡ଼ୁ ନିରାଶ ହେଲା ପରେ ବଡ଼ ଦେଉଳ ଆଡ଼କୁ ଚାହିଁ କହିଲେ, କାଳିଆରେ, ମୁଁ ଅସହାୟ ହୋଇପଡ଼ିଛି। କାହାକୁ ଭରସା କରିପାରୁନି। ମନରେ ଅନେକ କଥାକୁ ନେଇ ଅଜଣା ଭୟ ଘାଟୁଛି। କିଛି ବୁଦ୍ଧିବାଟ ଦେଖାଯାଉନି। ମୋତେ ଏଇ ବିପଦରୁ ରକ୍ଷା କରେ। ମୁଁ ଘରକୁ ଯେମିତି ଭଲରେ ପହଞ୍ଚିଯାଏ, ଏତିକି ସାହାଯ୍ୟ କରେ ମୋତେ। ଏଠି ମୋର କେହି ଚିହ୍ନା ନାହାନ୍ତି। ତୋ ଉପରେ ମୁଁ ଭରସା କରି ରହିଲି। ଯେମିତି ତୋ ଇଚ୍ଛା, ଯାହା ତୁ କରିବୁ। ଏତିକି କହି ମୁଣ୍ଡିଆ ମାରି ସୁମିତ୍ରା ପଛକୁ ବୁଲି ଚାହୁଁଥିଲେ ଅଟୋ ଖୋଜିବାରେ। କିନ୍ତୁ ତାକୁ ଏମିତି ଅନୁଭବ ହେଲା ଯେ କିଏ ତାଙ୍କୁ କହୁଛନ୍ତି, ମାଆରେ, କିଛି ଅସୁବିଧା ହୋଇଛି। ସେ ପଛପଟୁ ବୁଲି ଚାହିଁଲେ ଯେ ଏକ ଭଦ୍ରବ୍ୟକ୍ତି, ଯେ ଚୈତନ୍ୟ ଚୁଟି ବାନ୍ଧିଥାନ୍ତି, କାନ୍ଧରେ ଏକ ମୁଣି ମଧ୍ୟ ପକାଇଥାନ୍ତି। ତାଙ୍କୁ ଦେଖି ତାଙ୍କ ଧମନୀରେ ଏକ ଅଦ୍ଭୁତ ପ୍ରକାର ସାହସ ହେଲା। ସେ ତାଙ୍କୁ ବିଶ୍ୱାସ କଲେ, ଭରସା କଲେ ଏବଂ ତାଙ୍କ ସହିତ ଯାହା ସବୁ ଅସୁବିଧା ହେଇଛି, ସେ ଭଦ୍ରବ୍ୟକ୍ତି ଜଣଙ୍କୁ ସବୁ କହିଲେ। ଭଦ୍ରବ୍ୟକ୍ତି ଜଣକ ସୁମିତ୍ରାଙ୍କ ଠାରୁ ଏପରି ଅସୁବିଧା ବିଷୟରେ ଜାଣି ସେ ତାଙ୍କୁ ସାନ୍ତ୍ୱନା ଦେଲେ, ମାଆରେ, ଚିନ୍ତା କରନି, ମୁଁ ଏ ଆଗକୁ ଯାଉଛି, ମୁଁ ତୋତେ ତୋ ଗାଁ ପର୍ଯ୍ୟନ୍ତ ପହଞ୍ଚାଇ ଦେବି। ଏତିକି କହି ମୋ ସହିତ ଚାଲ ଇସାରା ଦେଇ ଜୋରେ ଜୋରେ ପାଦ ପକାଇଲେ। ସୁମିତ୍ରା ମଧ୍ୟ ତାଙ୍କ ସହିତ ତାଳ ଦେଇ ପାଦ ପକାଇଲେ। ଏମିତି ଦୁଇ ଜଣ କିଛି ବାଟ ଧାଉଁ ଧାଉଁ ଏକ ଡ୍ରାଇଭର ନିକଟରେ ପହଞ୍ଚିଲେ। ଭଦ୍ରବ୍ୟକ୍ତି ଜଣକ ଡ୍ରାଇଭରକୁ ନେହୁରା ହୋଇ କହିଲେ, ଭାଇ, ତୁମେ ଯଦି ମୋତେ ସାହାଯ୍ୟ କରନ୍ତ, ମୁଁ ଟିକେ ଆଗକୁ ଯାଇପାରନ୍ତି। ଏଇ ମା ଜଣକ ମଧ୍ୟ ତାଙ୍କ ଗାଁ ବସ୍ଟିକୁ ହରେଇଛନ୍ତି। ସେ ମଧ୍ୟ ତାଙ୍କ ବସ୍ଟିକୁ ପାଇଯାଇପାରନ୍ତେ। ସାଧୁ ବ୍ୟକ୍ତିଙ୍କର ଏସବୁ କଥା ଶୁଣି ଡ୍ରାଇଭର କହିଲେ, ବସ। ଇସାରା ଦେଇ ଗାଡ଼ିଟିକୁ ଆଗକୁ ବଢ଼ାଇ ନେଲେ। ସୁମିତ୍ରା ଅଟୋରେ ବସି ଭାବୁଥାନ୍ତି, ମୁଁ ଯଦି ଅଟୋବାଲାକୁ ପଇସା ଦେଇଦେବି ଗାଁ ବସ୍ରେ ଯିବା ପାଇଁ, ମୋତେ ପଇସା ହେବନି। ମୁଁ କ'ଣ କରିବି? କେମିତି ଭଦ୍ରବ୍ୟକ୍ତି ଜଣଙ୍କୁ କହିବି ଯେ ମୋ ପାଇଁ ପଇସା ଦିଅ? ସୁମିତ୍ରା ଏମିତି ହଠାତ୍ ଭାବୁ ଭାବୁ ସେ ଭଦ୍ରବ୍ୟକ୍ତି ଜଣକ ପାଟି କରି ଉଠିଲେ, ଏ ଭାଇ, ଏ ଧଳା ବସ୍ ଯେଉଁଠି ଛିଡ଼ା ହେଇଛି, ତା ନିକଟକୁ ନେଇ ଚାଲ। ସେତେବେଳକୁ କିନ୍ତୁ ବସ୍ଟି ପୁରୀ ସହରରୁ କିଛି ଦୂରକୁ ଚାଲି ଯାଇଥାଏ। ଅଟୋ ଯାଇ ବସ୍ ଆଗରେ ଲାଗିଲା। ଝିଅଟି ଏବଂ ସେ ଭଦ୍ରବ୍ୟକ୍ତି ଏକା ସାଙ୍ଗରେ ଅଟୋରୁ ଓହ୍ଲାଇ ସେ ନିକଟକୁ ଗଲେ। ଝିଅଟିକୁ ବସ୍ରେ ଚଢ଼ାଇ ଦେଇ ଭଦ୍ରବ୍ୟକ୍ତି ଜଣକ ଡ୍ରାଇଭରକୁ କହିଲେ, ଭାଇ, ମୋ ମାଆଟିକୁ ନେଇ ଭଲରେ ଗାଁରେ ଛାଡ଼ିଦେବ। ଝିଅଟି ତାଙ୍କ ପାଖରୁ ବିଦାୟ ନେଲା ବେଳେ କିଛି ପଇସା ଯାଚିଲା। କିନ୍ତୁ ଭଦ୍ରବ୍ୟକ୍ତି ଜଣକ ମନା କରି ସେଠାରୁ ଚାଲିଗଲେ। ଏପଟେ ସନ୍ଧ୍ୟା 7:30ଟା ବେଳେ ସୁମିତ୍ରା ଘରକୁ ଫେରି ସବୁ କଥା ଜଣାଇଲେ। ସେହିପରି ତା ପରଦିନ ଗାଁ ଛକରେ ଛିଡ଼ା ହୋଇ ଅପେକ୍ଷା କରିଥାନ୍ତି ବସ୍କୁ। ଦିନ 2ଟାରେ ପରୀକ୍ଷା। 12ଟା ବାଜିଲାଣି, ବସ୍ର ଦେଖା ନାହିଁ। ଏମିତି ପୁରୀରେ ପହଞ୍ଚିବାକୁ 2 ଘଣ୍ଟା ଲାଗିବ। ସୁମିତ୍ରା ବ୍ୟସ୍ତ ହୋଇ ଆଖି ବୁଜି ସେ ଜଗନ୍ନାଥଙ୍କୁ ଡାକିଲେ। ଆଖି ଖୋଲି କିଛି ସମୟ ଅପେକ୍ଷା କରିଥାନ୍ତି, ଦେଖିଲେ ଗୋଟିଏ ବସ୍ ଆସିଲା। ତରତରରେ ବସ୍ରେ ଚଢ଼ିଗଲେ। ଯାହା ଦେଖିଲେ ସେ ପୁରା ତାଜୁବ ହୋଇଗଲେ। ବସ୍ ଭିତରେ ସେ ସେଇ ଭଦ୍ରବ୍ୟକ୍ତିଙ୍କୁ ଦେଖିଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଝିଅଟି ଦେଖୁ ଦେଖୁ ଆଶ୍ଚର୍ଯ୍ୟ ଭରା ଚାହାଣୀରେ ହସିଦେଲେ। ତାଙ୍କ ପାଖକୁ ଗଲେ। ଭଦ୍ରବ୍ୟକ୍ତି ଜଣକ କହିଲେ, ମାଆରେ, ଆ ଏଠି ବସ୍, ଏଇ ସିଟ୍ଟି ମୁଁ ତୋ ପାଇଁ ରଖିଛି। ଝିଅଟି ଦେଖିଲେ ଯେ ବସ୍ ମଧ୍ୟରେ ପ୍ରାୟ ଜନସମାଗମ। ହେଲେ ଭଦ୍ରବ୍ୟକ୍ତି ଜଣକ ତାଙ୍କ ପାଇଁ ଗୋଟେ ସିଟ୍ କେମିତି ରଖିଛନ୍ତି? କିଛି ନ ପଚାରି ସିଟ୍ରେ ବସିଗଲେ ସୁମିତ୍ରା। ଆଉ ବ୍ୟାଗ୍ରୁ କିଛି ପଇସା କାଢ଼ି ଭଦ୍ରବ୍ୟକ୍ତି ଆଡ଼କୁ ବଢ଼ାଇ କହିଲେ, କାଲିଠୁ ମୋତେ ଏତେ ସାହାଯ୍ୟ କଲ, ଅଟୋ ପଇସା ମୁଁ ଦେଇନାହିଁ, ତେଣୁ ଆଜି ୟାକୁ ରଖ, ନହେଲେ ମୋତେ ଖରାପ ଲାଗିବ। ଭଦ୍ରବ୍ୟକ୍ତି ଜଣକ ହସି ଦେଇ କହିଲେ, ଆରେ ମା, ଏମିତି କାହିଁକି କହୁଛୁ? ମୁଁ କୁଆଡ଼େ ପଳଉଛି? ଆଜି ପରୀକ୍ଷା, ପଇସା ଅଣ୍ଟି ନପାରେ। ଆଜି ଥାଉ, ଆଉ କେବେ ପୁରୀରେ ଦେଖା ହେଲେ ଦେଇଦେବୁ। ଏତିକି କହି ଭଦ୍ରବ୍ୟକ୍ତି ଜଣକ ତାଙ୍କଠାରୁ ବିଦାୟ ନେଇ ଚାଲିଗଲେ। ପୁରୀ ବସଷ୍ଟାଣ୍ଡରେ ଝିଅଟି ଓହ୍ଲାଇ ଦେଖିଲେ ସେ କେଉଁଠି ବି ନାହାନ୍ତି। ବାହାରେ ଯାଇ ଖୋଜିଲେ। ଭାବିଲେ ବୋଧେ ବାଟରେ କେଉଁଠି ଓହ୍ଲାଇ ପଡ଼ିଛନ୍ତି। ବେଶୀ କିଛି ନ ଭାବି କଲେଜ ଅଭିମୁଖେ ବାହାରିଲେ। କଲେଜରେ ପହଞ୍ଚିଲା ପରେ ସୁମିତ୍ରାଙ୍କ ମୁଣ୍ଡରେ ହଠାତ୍ ପଶିଲା, ସେ ଯେଉଁ ଭକ୍ତଗାତ୍ରୀଙ୍କୁ ଦେଖୁଛନ୍ତି, ସେ ତାଙ୍କୁ ଏତେ ସାହାଯ୍ୟ କରିଛନ୍ତି, ହେଲେ ତାଙ୍କ ପରିଚୟ ତ ଦେଇନାହାନ୍ତି। ପରୀକ୍ଷା ସାରି ବସ୍ ଷ୍ଟାଣ୍ଡକୁ ଆସି ବହୁତ ବୁଲି ଦେଖିଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ। ଏମିତିକି ଗାଁରୁ ଆସୁଥିବା ବସ୍ କଣ୍ଡକ୍ଟରଙ୍କୁ ବି ପଚାରିଲେ, ହେଲେ ସେ ତାଙ୍କୁ ଆଗରୁ କେବେ ଦେଖିନାହାନ୍ତି ବୋଲି କହିଲେ। ଶେଷରେ ଝିଅଟି ଭାବିନେଲେ ଯେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ମୋ କଳା ଠାକୁର। ସେ ବଡ଼ ଦାଣ୍ଡରେ ବଡ଼ ଦେଉଳ ଆଡ଼କୁ ମୁହଁ କରି ସୁମିତ୍ରା କହିଲେ, "ହଟିଆ ଠାକୁର, ଆଉ କେତେ ପରିଚୟ ଗୋପନ ରଖିବୁ? ମୁଁ ଜାଣିସାରିଛି। ଆଖି ବୁଜି ଡାକିଦେଲି ବୋଲି ଚାଲି ଆସିଲୁ, ଆଉ ନିଜ ଝିଅ ପରି ଯତ୍ନ ନେଲୁ, ସୁରକ୍ଷିତରେ ଘରେ ଛାଡ଼ିଲୁ। ମୁଁ ଋଣୀ ହୋଇଗଲି ରେ। ମୋର ଅଧିକ କିଛି ଦରକାର ନାହିଁ ରେ। ତୋ ଆଖି ମୋ ଉପରେ ରଖିଥା, ଏତିକି କରୁଣା କରୁଥା।" ସେବେଠାରୁ ସେଦିନ ଘଟଣାକୁ ଭୁଲି ପାରୁନାହାନ୍ତି ସୁମିତ୍ରା। ଆଉ ଭାବିଦେଲେ ଦେହରେ ଏକ ପ୍ରକାର ଶିହରଣ ଖେଳିଯାଏ। କାହା ପାଇଁ କେମିତି ସିଏ ରୂପ ଧାରଣ କରି ଅଭୟ ଦେଉଛି, ତାହା ତାକୁ ହିଁ ଜଣା। ଏ ଅଧମ ମଣିଷ ବୁଝିବ ବା କେମିତି?